ଦୁଇ ଦିନ ରାଜ୍ୟରେ ପ୍ରବଳ ବର୍ଷା। ଉତ୍ତର ବଙ୍ଗୋପସାଗର ବଳୟରେ ସୃଷ୍ଟି ହୋଇଛି ଲଘୁଚାପ, ଆସନ୍ତା 24 ଘଣ୍ଟାରେ ଲୋ ପ୍ରେସରରେ ପରିଣତ ହେବ। ଏହାର ପ୍ରଭାବରେ ଆସନ୍ତା 6 ତାରିଖ ଯାଏ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ ଓ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ଜିଲ୍ଲାରେ ଭୀଷଣରୁ ଅତି ଭୀଷଣ ବର୍ଷା ହୋଇପାରେ। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ସମ୍ବଲପୁର। ଏଥିପାଇଁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଦେଓଗଡ଼, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏହି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ଅନୁଗୁଳରେ ବର୍ଷା ହେବ। ସେହିଭଳି ଆସନ୍ତା 6 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। ସୁନ୍ଦରଗଡ଼, କେନ୍ଦୁଝର ଓ ନବରଙ୍ଗପୁର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ये अभी नॉर्थ बे ऑफ बंगाल, वेस्ट ऑफ वेस्ट बंगाल एंड बांग्लादेश कोस्ट का पास है। इसका अगला 24 आवर्स में थोड़ा मार्क और भी मार्क हो सकता है। और इसका प्रभाव में अभी आज और कल दो दिन तक सभी जगह में उड़ीसा में हल्का से मध्यम बारिश होने का चांसेस है। वाइड स्प्रेड रेनफॉल एक्टिविटी और उसका साथ हेवी टू वेरी हेवी रेनफॉल होने का चांसेस है। एक दो जगह में बहुत ज्यादा एक्सट्रीम भी हो सकता है। ତେବେ 7 ତାରିଖ ବେଳକୁ ବର୍ଷାର ପରିମାଣ କମିବ, କିଛି ସ୍ଥାନରେ ହାଲୁକା ବର୍ଷା ଲାଗି ରହିବ। ପୁଣି 8 ଓ 9 ତାରିଖ ବେଳକୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଖୋର୍ଦ୍ଧା, ଭୁବନେଶ୍ୱରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ପୁରୀ ଜିଲ୍ଲାର ପିପିଲିରେ 144.0 mm ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ନିମାପଡ଼ାରେ 130.8 mm, ବାଲିପାଟଣାରେ 114.5 mm, ଦେଓଗଡ଼ରେ 103.6 mm, ଗୋପରେ 98.2 mm, ଚାନ୍ଦବାଲିରେ 93.8 mm ବର୍ଷା ରେକର୍ଡ କରାଯାଇଛି। इसमें वेरी हैवी रेनफॉल, हैवी टू वेरी हैवी रेनफॉल वार्निंग अगला 24 घंटा के लिए जो डिस्ट्रिक्ट में है, ये है मयूरभंज, बालासोर, भद्रक, जाजपुर, धेनकलान, केउंझर, संबलपुर। और हैवी रेनफॉल हो सकता है केंद्रपाड़ा, जगतसिंहपुर, कटक, अनुगुल, देवगढ़, कोरापुट, नवरंगपुर, कालाहांडी डिस्ट्रिक्ट में। फिर कल 5 तारीख कल भी हैवी वाइड स्प्रेड रेनफॉल एक्टिविटी मीन्स मोस्ट प्लेसेस में ही सभी जगह में उड़ीसा का रेनफॉल होने का चांसेस है। और हैवी टू वेरी हैवी रेनफॉल कुछ डिस्ट्रिक्ट में होने का चांसेस है। हैवी टू वेरी हैवी रेनफॉल वार्निंग कल के लिए है संबलपुर, देवगढ़, झारसुगुड़ा, बरगढ़, सुंदरगढ़। हैवी रेनफॉल केउंझर, अनुगुल, नुआपड़ा, सोनपुर, बलांगीर। ଦୁଇ ଦିନ ଯାଏ ପବନର ଘଣ୍ଟା ପ୍ରତି ବେଗ 40-50 km ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ଯିବାକୁ ବାରଣ ହୋଇଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ 13।